ଏଇ 5 ଦିନ ତଳେ 6 ଜଣ ଲୋକ ମାନେ ହୋଲ୍ ଖଞ୍ଜୁଥିଲେ, ହୋଲ୍ ଖଞ୍ଜିବା ଭିତରେ ତାଙ୍କର 2 ଜଣ ଲୋକ ମରିଯାଇଛନ୍ତି। ରିପୋର୍ଟର ଆସିଲା ଜଣିଏ ଲୋକ ଆଉ ଜଣେ ମରିଯାଇଛି। ମାନେ ବର୍ତ୍ତମାନ କହୁଛନ୍ତି କେହି ମରିନା, ସମସ୍ତେ ବଞ୍ଚିଛନ୍ତି। ତାମାନେ ଏମାନେ କିଛି ଘର ଅଛି ଫାଟିଥିବାର ଆଜ୍ଞା ସାର୍ ମୁଁ ଦେଖାଇଦେବି। ଆସନ୍ତୁ ଆସନ୍ତୁ ମାଉସୀ, ଯୋଉ କଥା ଆପଣ କହୁଥିଲେ, ଆସୁ ଆସନ୍ତୁ। ଯୋଉ କଥା ଆପଣ କହୁଥିଲେ ଯେ ଏଫଆଇଆର ଦେଲା ବେଳକୁ କ'ଣ କହିଲେ? ଏଫଆଇଆର ଦେଲା ବେଳକୁ ଆସନ୍ତୁ ଆସନ୍ତୁ ଆଜ୍ଞା, ଏଫଆଇଆରଟାକୁ ତ ନେଲେ ନାହିଁ, କହିଲେ ଆମର ଏଫଆଇଆରଟା ହଜିଗଲା। ଏଫଆଇଆରଟା ହଜିଗଲା, ଏଫଆଇଆର ହଜିଗଲା କିଏ କହିଲା? ସେ ପୁଲିସ ପୁଲିସ କହିଲେ। ତାପରେ ଆମେ ଜବରଦସ୍ତ କଲା, ଠିକ ଠାକ ହେଇନାହିଁ, ଆପଣଙ୍କ କାମ ଠିକ ହେଇନାହିଁ, ସେଥିପାଇଁ ଫାଟିଗଲା। ମାନେ ଏଇଭଳିଆ ପୁଲିସ ମାନେ ସମସ୍ତଙ୍କର କାହା ଘର କାମ ଠିକ ହେଇନି? ଅଖିଳ ଜେନା କହିଲା, ଅଖିଳ ଜେନା, ଅଖିଳ ଜେନା କି ସୋସାଇଟିର ପ୍ରେସିଡେଣ୍ଟ। ଏଠି ଯଦି ଆମେ କମ୍ପ୍ଲେନ୍ କଲେ ଘର ଫାଟୁଛି, ତମ ପୁରା ଫାଉଣ୍ଡେସନ ଠିକ ନାହିଁ, ଏ ଏରିଆ ସାରା ଲୋକଙ୍କର ଫାଉଣ୍ଡେସନ ଠିକ ନାହିଁ ନା? କିଏ କିଏ କଲେକ୍ଟର ବାବୁ କହୁଛନ୍ତି ନା? ଏଠି ଆମର ଯେତେବେଳେ ଆସି କମ୍ପ୍ଲେନ୍ ଦେଲେ, ଏଠି ସ୍ଥାନୀୟ ଲୋକ ଆମର ଯୋଉ ଯିଏ ବାବୁର ଅଛନ୍ତି ଆମର ଅଖିଳରାମ ଜେନା, ସିଏ କହିଲେ ଯେ ଏଠି ଫାଉଣ୍ଡେସନ ଠିକ ନାହିଁ। ସିଏ ବି ଦେଖୁଥିବେ ଚ୍ୟାନେଲ ମାଧ୍ୟମରେ, ଆମେ କୋଉ ପ୍ରକାର ଫାଉଣ୍ଡେସନ କଲେ ଘର ଠିକ ହବ? ସିଏ ଟିକେ ଉତ୍ତର ଦିଅନ୍ତୁ, ଉତ୍ତର ଦିଅନ୍ତୁ। ଆରେ ଘର ଆମେ ଦେଖନ୍ତୁ ଦେଖନ୍ତୁ ଏଇଠି ଏଇଠି ଦେଖନ୍ତୁ, ମୁଁ ଆପଣଙ୍କୁ ଲାଇଭ ଦେଖାଇବା ପାଇଁ ଚାହୁଁଛି। ମୁଁ ଏଇ ଗୋହିରାପଦା ଗାଁରେ ଅଛି, ଦେଖନ୍ତୁ ବ୍ଲାଷ୍ଟିଂ ପରେ ଦେଖନ୍ତୁ ଦେଖନ୍ତୁ କେଉଁ ଭଳିଆ ଭାବେ ଫାଟ ହେଇଛି। ଏଇଠି ଫାଟ ହେଇଛି, ଏମିତି ଆହୁରି ଅନେକ ଜାଗା ଥିବ ଯୋଉଠି ଫାଟ ହେଇଥିବ। ଇଏ ଦେଖନ୍ତୁ, ଇଏ ଫାଟ ହେଇଯାଇଛି, କୁହାଯାଉଛି କ'ଣ କାମ ଠିକସେ ହେଇନି। କ'ଣ କହୁଛନ୍ତି ଏ ଯୋଉ ଫାଟି ଯାଇଛି, କ'ଣ କହୁଛନ୍ତି? କାମ ଫାଉଣ୍ଡେସନ ଠିକ ହେଇନାହିଁ। କିଏ କହୁଛି? ଅଖିଳ ଜେନା। ସେ କିଏ? ଅଖିଳ ଜେନା ସୋସାଇଟିର ପ୍ରେସିଡେଣ୍ଟ। ତା କହୁନାହାନ୍ତି ଟିକେ ଆସିକି ନିଜେ ଦେଖେଇଦେବେ କେମିତି କାମ ହୁଏ ବୋଲି? ସିଏ ବି ଏମାନଙ୍କ ସହିତ ମିଶିକି ଅଛନ୍ତି ଆଜ୍ଞା। ଆଉ ପାଖରେ କୋଉଠି ଘର ଅଛି ଯୋଉଠି ଆମେ ଦେଖିପାରିବା? ସବୁ ଟୋଟାଲ ଫାଟି, ଗାଁ ଯାକ ଫାଟି, ପାଖରେ ଟୋଟାଲ ଟୋଟାଲ 3-4 ଖଣ୍ଡ ଗାଁ ସବୁ ଫାଟି ଯାଇଛି। ଓକେ, ଏଇଠି ଦେଖନ୍ତୁ, ଏଇଠି ଯୋଉ ଘରକୁ ଆମେ ଆସୁଛୁ, ଇଏ ସୋର ନିର୍ବାଚନ ମଣ୍ଡଳୀରେ ଆସୁଛି, ଯାହାର ବିଧାୟକ ହେଉଛନ୍ତି ପରଶୁରାମ ଧଡ଼ା। ଆଜିକାଲି ସେ ମିଡିଆରେ ଭାରି ବାହାରୁଛନ୍ତି ଦଳ ପାଇଁ, ଦଳୀୟ କାମ କରୁଛନ୍ତି କିନ୍ତୁ ରାଜଧର୍ମ ପାଳନ କରୁନାହାନ୍ତି। ଯୋଉ ଲୋକମାନେ ନିର୍ବାଚିତ କରିଛନ୍ତି ସେମାନଙ୍କ କଥା ବୁଝୁନାହାନ୍ତି, ତାର ଉଦାହରଣ ହେଉଛି ବରଂ ମାଫିଆଙ୍କ ସହିତ ମିଶିଛନ୍ତି। ଅଭିଯୋଗ ହେଉଛି ନିଜେ ବି ପଥ ଲୁଟ୍ରେ ସାମିଲ ବୋଲି ଅଭିଯୋଗ ହେଉଛି, ସାଂଘାତିକ ଅଭିଯୋଗ। ଦେଖନ୍ତୁ, ଇଏ ହେଉଛି ଗହିରାପଦା, ଏ ଦେଖନ୍ତୁ ରୋଡ଼ ଅବସ୍ଥା ଦେଖନ୍ତୁ, ଇଏ ଦେଖନ୍ତୁ ରୋଡ଼ର ଅବସ୍ଥା, ଇଏ ହେଉଛି ଗହିରାପଦା ଗାଁର ରୋଡ଼ ଅବସ୍ଥା। ମାନନୀୟ ବିଧାୟକ, ମାନନୀୟ ଶାସକ ଦଳର ବିଧାୟକ, ଯଦି ଆପଣ ଦେଖୁଛନ୍ତି ତାହେଲେ ଦେଖନ୍ତୁ ଟ୍ରକ୍ ଯାଇ ଆପଣ ପଥର ଲୁଟି ଲୁଟି ଏ ରୋଡ଼ର ଅବସ୍ଥା କ'ଣ କରିଦେଲେଣି। ଆପଣ ତ ଆରାମସେ ଏସି ଗାଡ଼ିରେ ଆସୁଥିବେ, ଆପଣଙ୍କୁ ଏ ଦୁଃଖ ଆପଣ ବୁଝିପାରୁନଥିବେ ଲୋକଙ୍କ ସମସ୍ୟା, ଯେ କେଉଁଭଳି ଭାବେ ଏ ଗାଁର ରୋଡ଼ର ଅବସ୍ଥା କ'ଣ। ମାଉସୀ, ଏଇ ରୋଡ଼ରେ ତ ହସ୍ପିଟାଲ ଯିବା ପାଇଁ ଆପଣ ତ ରୋଡ଼ ହଇରାଣ ହେଇଯାଉଛୁ, ହଇରାଣ ଡେଲିଭରି ପେସେଣ୍ଟ ଯିବା ପାଇଁ ଭାରି ଅସୁବିଧା ହେଉଛି, ଆଉ କରିବା କ'ଣ, ନଗଲେ ତ ନ ହବ ନା, ସେଇ ରକ ପଡ଼ି ଉଠିକି ଯାଉଛେ। ବିଧାୟକ ଆସିକି ଆପଣ କଥା ବୁଝୁନାହାନ୍ତି? ଆସିବାର ନାହିଁ, ଇଲେକ୍ସନ ଆସିଲାଣି ଆସିଯିବେ, ହଁ ତାପରେ ହାତ ଯୁଡ଼ି ଯୁଡ଼ିକି ଚାଲି ଆସିବେ, ଯେମିତି ଭୋଟ ପାଇଗଲେ। ମୁଁ ମୋ ସହଯୋଗୀ ରବିଙ୍କୁ କହିବି ଟିକେ ରୋଡ଼ର ଟିକେ ଦେଖାନ୍ତୁ, ଯେ ଏଠି ଚପଲ ଏଠି ଯିବା ଚାଲିବା ବି ଅସମ୍ଭବ, ମାନେ ଏଠି ଚାଲିକି ଯିବା ମାନେ ପଡ଼ିବା ଥୟ, ଏବଂ ଏଇଠି କେମିତି ଯାଉଥିବେ ଟିକେ ରୋଡ଼କୁ ଦେଖାନ୍ତୁ, ଏବଂ ଇଏ ସବୁ ଲୁଟ୍ ଖଣିର ଯୋଉ ଟ୍ରକ୍ ଯାଉଛି ଇଏ ହେଉଛି ତାର ପରିଣାମ, ଏବଂ ଏଇ ଏଇ ଘର ଫାଟିଛି, ଏଇଠି ଘର ଫାଟିଛି, ଏଇଠି ମାନେ ଏଇଠି ଯିବା ପାଇଁ କଷ୍ଟ। ମାନେ ଭାବନ୍ତୁ ଯେ ଏଇଠି କେମିତି ଯାଉଥିବେ ଛୋଟ ପିଲା ମାଉସୀଙ୍କୁ ଯିବା ପାଇଁ, ମାଉସୀ ଧରନ୍ତୁ ଆସ୍ତେ ଆସ୍ତେ ରାତିରେ ଗାଡି ନେଇକି ଯାଉଛନ୍ତି, ଲୁଡ ଫୁଲ ଫିଲ୍ଅପ୍ କରିକି ଉପରକୁ ପର୍ଯ୍ୟନ୍ତ, ଆଉ କହିଲେ ତ ମାରିଦେବେ, ସେ ଆମର କିଛି କହିବାର ନାହିଁ, ତାଙ୍କର ଯାଉଛନ୍ତି ଆସୁଛନ୍ତି, ଯାଉଛନ୍ତି ଆସୁଛନ୍ତି। ପୁଲିସ ବି ତାଙ୍କର, ପ୍ରଶାସନ ବି ତାଙ୍କର, ସରକାର ତାଙ୍କର, ସରକାର ତାଙ୍କର ସବୁ ତାଙ୍କର, କେବଳ ଭୋଟ ବେଳେ ଆସିଯିବେ, ଏବେ ଫାଟି ଦେବି ଘୋଡ଼ା ଦେବି କହିବେ, ହଁ ବାସ୍, କିନ୍ତୁ ଭୋଟ ଗଲା ପରେ ସରିଲା, ଆଉ ବୁଝିବାର ନାହିଁ।